ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ମାଧ୍ୟମରେ 20ଟି ବଛା ବଛା ଜିକେ କହିବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପ୍ରଥମେ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ରହିଛି, ଜଗନ୍ନାଥଙ୍କ ବେଢ଼ାରେ ମୁକ୍ତିମଣ୍ଡପ କିଏ ନିର୍ମାଣ କରିଥିଲେ? Option A Prataparudra Deba, option B Bhanudev, option C Kapilendra Deba, option D Purushottam Deba. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ରହିଛି ଅପସନ ଏ ପ୍ରତାପ ରୁଦ୍ରଦେବ। ନେକ୍ସଟ ରହିଛି 2 ନମ୍ବର, କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? Option A 1947, option B 1946, option D 1948। ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ ଡି 1948 ମସିହା। ନେକ୍ସଟ ରହିଛି 3 ନମ୍ବର, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? Option A 1803, option B 1883, option C 1303, option D 1833। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ ଏ 1803। ନେକ୍ସଟ ରହିଛି 4 ନମ୍ବର, କୋଣାର୍କ ମନ୍ଦିର କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? ଅପସନ ଏ 1255, 1257ରେ, ଅପସନ ବି 1245, 1255ରେ, ଅପସନ ସି 1245, 1557, option D 1245, 1257। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ ଡି 1245, 1257। ନେକ୍ସଟ ରହିଛି 5 ନମ୍ବର, ରେଭେନ୍ସା କଲେଜର ପ୍ରଥମ ଅଧ୍ୟକ୍ଷ କିଏ କରିଥିଲେ? Option A Sagar Barik, option B Sagar Mohanty, option D Sagar Sahu, option D S Sagar. ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ ଡି ଏସ୍ ସାଗର। ନେକ୍ସଟ ରହିଛି 6 ନମ୍ବର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କେବେ ସ୍ଥାପିତ ହୋଇଥିଲା? ଅପସନ ଏ 1943 ମସିହା, ଅପସନ ବି 1948 ମସିହା, ଅପସନ ସି 1944 ମସିହା, ଅପସନ ଡି 1946 ମସିହା। ଏହାର ସଠିକ ଆନ୍ସରଟି ହେଉଛି ଅପସନ ସି 1944 ମସିହା। ନେକ୍ସଟ ରହିଛି 7 ନମ୍ବର, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କେବେ ହୋଇଥିଲା? ଅପସନ ଏ 1943 ମସିହା, ଅପସନ ବି 1946 ମସିହା, ଅପସନ ସି 1977 ମସିହା, ଅପସନ ଡି 1948 ମସିହା। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ ଏ 1943 ମସିହା। ନେକ୍ସଟ ରହିଛି 8 ନମ୍ବର, ନରସିଂହଦେବ କେବେ ମୃତ୍ୟୁବରଣ କରିଥିଲେ? ଅପସନ ଏ 1244 ଖ୍ରୀଷ୍ଟାବ୍ଦରେ, ଅପସନ ବି 1464 ଖ୍ରୀଷ୍ଟାବ୍ଦରେ, ଅପସନ ସି 1264 ଖ୍ରୀଷ୍ଟାବ୍ଦରେ, ଅପସନ ଡି 1244 ଖ୍ରୀଷ୍ଟାବ୍ଦରେ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ ସି 1264 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ରହିଛି 9 ନମ୍ବର, ଉତ୍କଳ ସମ୍ମିଳନୀ ଗଠନ କେତେ ମସିହାରେ ହୋଇଥିଲା? Option A 1944, option B 1948, option C 1921, option D 1903। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ ଡି 1903। ନେକ୍ସଟ ରହିଛି 10 ନମ୍ବର, ରାମଚଣ୍ଡୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Sharankul, option B Cuttack, option C Nayagarh, option D Jajpur. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ରଣକୁଳଠାରେ ଅବସ୍ଥିତ। ନେକ୍ସଟ ହେଉଛି 11 ନମ୍ବର, କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ଏ ନବକୋଟି କର୍ଣ୍ଣାଟକ ବଗେଶ୍ୱର, ଅପସନ୍ ବି ନବକୋଟି କର୍ଣ୍ଣାଟକ କଳବଗେଶ୍ୱର, ଅପସନ୍ ସି ନବକୋଟି କର୍ଣ୍ଣାଟ କଳବଗେଶ୍ୱର, ଅପସନ୍ ଡି ନବକୋଟି କର୍ଣ୍ଣା କଳବଗେଶ୍ୱର। ଅଲଗା ଅଲଗା ପ୍ରକାର ମଧ୍ୟରୁ ଆପଣ କୋଉଟା କହିବେ? ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ନବକୋଟି କର୍ଣ୍ଣାଟକ କଳବଗେଶ୍ୱର। ନେକ୍ସଟ ରହିଛି 12 ନମ୍ବର, ଓଡ଼ିଶାର ହାଇକୋର୍ଟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1977 ଜୁଲାଇ 26, ଅପସନ୍ ବି 1976 ଜୁଲାଇ 26, ଅପସନ୍ ସି 1946 ଜୁଲାଇ 26, ଅପସନ୍ ଡି 1946 ଜୁଲାଇ 26। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି 1947 ଜୁଲାଇ 26। ନେକ୍ସଟ ରହିଛି 13 ନମ୍ବର, ନଅଙ୍କ ଦୁର୍ଭିକ୍ଷ ସମୟରେ କେଉଁ ଗଜପତି ରାଜା ରାଜତ୍ୱ କରୁଥିଲେ? Option A Dibyasingha Deba, option B Purushottam Deba, option C Prataparudra Deba, option D Kapilendra Deba. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ଦିବ୍ୟସିଂହ ଦେବ। ନେକ୍ସଟ ରହିଛି 14 ନମ୍ବର, କପିଳେନ୍ଦ୍ର ଦେବ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? Option A 1435, option B 1433, option C 1535, option D 1455। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ 1435ରେ। ନେକ୍ସଟ ରହିଛି 15 ନମ୍ବର, ଗ୍ରାଣ୍ଡ ଟ୍ରଙ୍କ ରୋଡ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? Option A Rani Ahilyabai, option B Rani Kunibai, option C Rani Deepika Bai, option D Rani Sagarika Bai. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ରାଣୀ ଅହଲ୍ୟାବାଇ। ନେକ୍ସଟ ରହିଛି 16 ନମ୍ବର, ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? Option A Nabakesari, option B Yayati Keshari, option C Udayaditya Keshari, option D Dayata Keshari. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଯଯାତି କେଶରୀ। ନେକ୍ସଟ ରହିଛି 17 ନମ୍ବର, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କଣ ଥିଲା? Option A Dhamra, option B Paradip, option C Tamralipta, option D ଏଇଥିରୁ କେଉଁଟି ନୁହେଁ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ତାମ୍ରଲିପ୍ତ। ନେକ୍ସଟ ରହିଛି 18 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଅପସନ୍ ଏ କାର ଶବର, ଅପସନ୍ ବି ଜାରା ଶବର, ଅପସନ୍ ସି ପୁରା ଶବର, ଅପସନ୍ ଡି ହର୍ଷ ଶବର। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଜାରା ଶବର। ନେକ୍ସଟ ରହିଛି 19 ନମ୍ବର, ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? Option A 1577, option B 1511, option C 1117, option D 1517। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1517। ନେକ୍ସଟ ରହିଛି 20 ନମ୍ବର, ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କେବେ ହୋଇଥିଲା? Option A 1886, option B 1877, Option C 1937, option D 1874। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି 1937। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ ଚ୍ୟାନେଲକୁ ଗୋଟେ କରନ୍ତୁ, ଯେମିତିକି ଆହୁରି ଭିଡ଼ିଓ ଏମିତି ପୋଷ୍ଟ କଲେ ଆପଣମାନେ ପ୍ରଥମେ ପାଇପାରିବେ, ଏକ୍ଜାମିନେସନ ପାଇଁ ପ୍ରିପେୟାର ମଧ୍ୟ ହେଇପାରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାହବ।